ଇକୁ ବି ଏଇଟା 25 ଦିନ ହେଉଛେ ଆର୍ 25 ଦିନ ଗଲେ ବାହାରବା ବୋଲେ ଶୀତ ମାସଟା ଜଲ୍ଦି ବାହାରି ଆସି ତାପରେ ଏଇଟା ରାସକଡ଼ା ଶାଗ ଏଇଟା ଆମେ ଯୋଗେଇଛୁଁ ବୋଲେ ଏଇଟା ବିହନ ହେବାର ଲାଗି ଖାଲି ଏଇଟା ଚୁଲି ମାନେ ଫୁଲଲାନ ଆର୍ 2 ମାସ ଗଲେ ହେଇଯିବା ତାପରେ ଏଇଟା ଆମେ ହଲ୍ ଚଢ଼ାଉଛୁଁ ଇନ ଏଇଟା ମୋର ବାବା ହଲ୍ ଚଢ଼ଉଛନ୍ ତାପରେ ଏଇଟା ପତାଲି ତୁରି ଆସୁ ମୋର ଭଞ୍ଜା ସାଙ୍ଗେ ଏଇଟା ଗାନା ବାଇନା କରିକରି ତାପରେ ଏଇଟା ପତାଲି ଦୂରା ତୁଲି ଦେସୁଁ ବୋଲେ ଏଇଟା ଲହ ପତାଲି ଏଇଟା ହାଇବ୍ରିଡ଼ଟା ଟିକେ ଭଲ ଲାଗ୍ସି ବାକି ଏତେ କିଛି କୀଟପତଙ୍ଗ ନି ହୁଏ ଭଲ ଅଛି ଫ୍ରେଶ୍ ଅଛି ଆର୍ ଭଲ ପତାଲି ଏଇଟା ବୋଲେ ଏଇଟା ଟିକେ ପାଖାପାଖି ହେଇଗଲା ସେଥିଲାଗି ଟିକେ ଭିଡ଼ ହେଉଛି ତୁଲବାର୍ ଲାଗି ଆଉ ଏଇଟା ପତାଲି ଦେଖିଦେବୁ କେନ୍ତା ଫ୍ରେଶ୍ ଅଛି 1 ନମ୍ବର ପତାଲି ଏ ପୁରା ବ୍ରାଣ୍ଡେଡ଼ ପତାଲି ଏ ଏଇଟା ମୁଁ ଏଇଟା ହଲ୍ ଟିକେ ବାନ୍ଧି ଆସି ଘରକେ ଘର ବାନ୍ଧି ସାରିଲା ପରେ ମୁଁ ଯାଇସି ରନ୍ କରି ଫିଲ୍କେ ଏଇଟା ଫିଲ୍ରେ ରନ୍ 2 ଭାନ୍ ମାରିକି ପଳେଇ ଆସି।